ସିନ୍ଦୁର ହଜିଲ ଟିକିଲି ପାଇ ବସିକି ରାକ୍ଷୀ ବାନ୍ଧୁଛି ପଇସା ଦେଇପାରିବି ତ କଥା ହଉଛି ଆମର ମାନେ କେହି ନାହାନ୍ତି କେହି ଭାଇ ନାହାନ୍ତି ମୁଁ ଅଛି ଏକା ବାନ୍ଧା ହଉଛୁ ତାପରେ ସବୁ ଭାଇ ନାଗି ତାର ବାନ୍ଧିବା ଜାଗାଟା ଗୋଟେ ଅଲଗା ଜାଗାରେ ହେଇଛି ଦେଖିଦେବି ସେଇଟା ହଉଛି ଖୁଣ୍ଟର ବାନ୍ଧିଯାଉଛି ଯିଏ ନାହିଁ ତାର ବାନ୍ଧି ହବ ଖୁଣ୍ଟର ଥ୍ୟାଙ୍କ ୟୁ ସାଙ୍ଗ ମାନେ ରାକ୍ଷୀ ପୂର୍ଣ୍ଣମୀ କାଲି ଗଲା ଆପଣ ମାନେ ଜାଣିଥିବେ ଆମର କିନ୍ତୁ ଆଜି ଅଛି ଦିବାରିଆ କିନ୍ତୁ ଆଜି ପ୍ରପର ରାକ୍ଷୀ ପୂର୍ଣ୍ଣମୀ ସେଇଟା ମାନୁଛେ ଇଏ କିନ୍ତୁ ଅନଲାଇନ୍ ପାର୍ଟି ଇଏ ଅଫଲାଇନ୍ ପଇସା ନବନି ଇଏ ଅନଲାଇନ୍ ପାର୍ଟି ସିଏ ଅଫଲାଇନ୍ ପାର୍ଟି ଦେଖିବା କାହାକୁ କେବେ ଦେଉଛ ଦବ ଆଜି ଝିଅ ମଠର ପଡ଼ ତା ମାନେ ଭାଇ ରାକ୍ଷୀ ବାନ୍ଧିଲା ଶୁଇ ଯାଇଥିବ ମୋବାଇଲଟା ତୁ ରାକ୍ଷୀ ଜଲ୍ଦି ବାନ୍ଧ ମୋବାଇଲ ଶୁଇ ଯାଇଥିବ ତୋ ରାକ୍ଷୀ ବାନ୍ଧିଲା ତ କବାଟ ନାହିଁ କେତେଟା ଟିକିଲି କିସ ସିନ୍ଦୁର ହଜିଲା କାହା ପାଇଁ କିସ କହୁଥିଲା ଗୋଟେ ଡାଇଲେକ୍ଟ ସିନ୍ଦୁର ହଜିଲା ଟିକିଲି ପାଇ ଆଉ ନେକ୍ସଟ ତମ ହଜବେଣ୍ଡ ନାମ କ'ଣ ବାପି ବାପି ତା ମାନେ ଏଇ ଚଷମାର ଯିଏ ଦେଖାଯାଉଛି ସେଇ ତ ଆଉ କିଛି କହିବନି କି ତମେ ନା ମୋ ବାପି ସାଙ୍ଗ କଥା କହୁଛି ଆଉ ସେ ମୋର ସ୍ୱାମୀ ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ ନା ଡ୍ୟାନ୍ସ କଲେ ସ୍ତ୍ରୀ ଗୋଟେ ଡ୍ୟାନ୍ସ କରିବ ଆଉ କ'ଣ କରିବ ଆସେ ପଛରେ ଆସେ ରେଡି ହେଇଗଲାନି କହୁଛୁ ମୁଁ ପିଟିବି ନାଚ ଗୋଟେ ହେଇଯାଉ ନାଚ ତମକୁ ହସନି ମା ହସୁଛି ସେ ହସୁଛି।
ସାଙ୍ଗମାନେ ଇଏ ହେଉଛି ମୋ ଦାଦିମା ଆଉ ସିଏ ଉଞ୍ଚୁଣୀ ଏବେ କହୁଛି।